ଓଡ଼ିଶା ଲାଇଭ୍କୁ ରୂପସାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସିକି ପହଞ୍ଚିଯାଇଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କରରେ। ତ ଆମର ଏଠିକାର ଭଜନ ପ୍ରସ୍ତୁତି ଚାଲିଛି, ମୁଁ କ୍ୟାମେରାମ୍ୟାନ୍କୁ କହିବି, ସେ ଆପଣମାନଙ୍କୁ ତାର ପ୍ରସ୍ତୁତି ଦେଖାଇବା ପାଇଁ। ଆମେ ଯେତେବେଳେ ମାଇନସ୍ କରିବୁ ଏଇଠି ଆଜିର ମଧ୍ୟ ଆଇଟମ୍ ରହିଛି ଭାତ, ମିକ୍ସ ଭେଜ୍, ଘାଣ୍ଟ, ଡାଲି, ସମ୍ପୂର୍ଣ୍ଣ ନିରାମିଷ। କାହିଁକିନା ଆମେ ଆସିଛୁ ହରିଶଙ୍କରଙ୍କ ପାଖକୁ, ତ ଆମେ ଚାହୁଁଛୁ ଓଡ଼ିଶା ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ। ଏ ଲୋକ କରିଦେଇଛି।